ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ଅନୁଷ୍ଠାନ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିବା ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମାନ ଜଣାଇଥିଲେ। କରୋନା କଟକଣା ପାଳନ କରି ସମସ୍ତ ସଂଗଠନ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ବୀମା ଭେଟି ଦେବା ପାଇଁ ଯାଉଛନ୍ତି ବୋଲି ବିଧାୟକ ପ୍ରକାଶ କରିଥିଲେ। ଆଜି ତ ଅଗଷ୍ଟ 15, ଆମର 75ତମ ସ୍ୱାଧୀନତା ଦିବସରେ ଆମେ ସୁରୁଖୁରୁରେ, କରୋନା ମହାମାରୀ ଯୋଗୁଁ ଆମେ 2 ବର୍ଷ ହେଇଗଲା କିଛି ପାଳନ କରିପାରୁନଥିଲୁ। ଆଜି ଆମର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଆସିଲେ। ଆମର ସେ ପଞ୍ଚାୟତରେ ପତାକା ଉତ୍ତୋଳନ ଆମେ ଟିକେ କଲୁ। ନାଇଁ, ନିଶ୍ଚିତ ପବିତ୍ର 75ତମ ସ୍ୱାଧୀନତା ଦିବସରେ ନିଶ୍ଚିତ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଭଳି ଏକ ମହାମାରୀ କରୋନା ସମୟରେ ସମସ୍ତେ ଏକାଠି ହେଇ ଆମର ପବିତ୍ର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ସମସ୍ତେ ସଂକଳ୍ପ ନେଉଛନ୍ତି। ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମୟାବ ଟିଭି।